ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଏହି ଚ୍ୟାନେଲରେ। ଦର୍ଶକ ବନ୍ଧୁ, ଶ୍ରୀମନ୍ଦିର ସମ୍ପର୍କରେ ଏଭଳି ସବୁ ରହସ୍ୟ ବା ତଥ୍ୟ ରହିଛି, ଯାହା ବିଷୟରେ ଅନେକ ଶ୍ରଦ୍ଧାଳୁ ଏପର୍ଯ୍ୟନ୍ତ ବି ଜାଣିନାହାନ୍ତି। ଶ୍ରୀମନ୍ଦିର, ବଡ଼ଦାଣ୍ଡ, ତିନି ରଥ, ଗୁଣ୍ଡିଚା ମନ୍ଦିର, ଏହିସବୁର କିଛି ନା କିଛି ତଥ୍ୟ ନିଶ୍ଚୟ ରହିଛି। ସେହିଭଳି 22 ପାହାଚ ନିର୍ମାଣ ସମ୍ପର୍କରେ ଏକ ସୁନ୍ଦର କିମ୍ବଦନ୍ତୀ ରହିଛି। ଆଉ ହଁ, ଏ 22 ପାହାଚରେ 22 ନାମ ମଧ୍ୟ ରହିଛି। ଯଦି ଏ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ବାହାର ସିଂହଦ୍ୱାର ଠାରୁ ପୂର୍ବ ବେଢ଼ା ଆରମ୍ଭ ପର୍ଯ୍ୟନ୍ତ ପାହାଚ ଶ୍ରେଣୀକୁ 22 ପାହାଚ କୁହାଯାଏ। 22 ପାହାଚ ପରେ ଭିତର ସିଂହଦ୍ୱାର ଦେଇ ଭିତର ବେଢ଼ାକୁ ଯିବାକୁ ପଡ଼େ। ବଉଳମାଳା ଓ ମାଙ୍କଡ଼ା ପଥରରେ ତିଆରି ଏହି 22ଟି ପାହାଚର ନିର୍ମାଣ ସମ୍ପର୍କରେ ଏକ କିମ୍ବଦନ୍ତୀ ପ୍ରଚଳିତ। ଦର୍ଶକବନ୍ଧୁ, କିମ୍ବଦନ୍ତୀ ରହିଛି, ନିସନ୍ତାନ ରାଜା ଭାନୁଦେବ ଜମ୍ବେଶ୍ୱରଙ୍କୁ ଆରାଧନା କରି ଏକ ପୁତ୍ର ସନ୍ତାନଟିଏ ଲାଭ କଲେ। ଜାତକରୁ ରାଜା ଜାଣିଲେ କି ତାଙ୍କ ପୁତ୍ରର ଆୟୁଷ କେବଳ 22 ବର୍ଷ। ଏହା ଜାଣିବାରୁ ରାଜା ଭାନୁଦେବ ଜମ୍ବେଶ୍ୱରଙ୍କୁ ପୁନଶ୍ଚ ଆରାଧନା କଲେ। ଜମ୍ବେଶ୍ୱର ରାଜାଙ୍କ ଆରାଧନାରେ ସନ୍ତୁଷ୍ଟ ହୋଇ ଶ୍ରୀମନ୍ଦିର ଭିତରେ 22ଟି ପାହାଚ ନିର୍ମାଣ କରିବାକୁ ଆଜ୍ଞା ଦେଲେ। ରାଜା 22 ପାହାଚ ନିର୍ମାଣ କରି ତାଙ୍କ ସନ୍ତାନର ଆୟୁର୍ବୃଦ୍ଧି ପାଇଁ ସେ 22 ପାହାଚରେ ସନ୍ତାନକୁ ଗଡ଼େଇ ଦେଇଥିଲେ। ଆଜି ଯାଏଁ ବି ଏହି ପ୍ରଥା ପ୍ରଚଳିତ। ଶ୍ରଦ୍ଧାଳୁମାନେ ସେଥିପାଇଁ ନିଜ ନିଜ ପିଲାମାନଙ୍କର ଆୟୁବୃଦ୍ଧି ପାଇଁ ସେ 22 ପାହାଚରେ ନିଜ ପିଲାଙ୍କୁ ଗଡ଼େଇ ଦେଇଥାନ୍ତି। ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିବାକୁ ହେଲେ 22 ପାହାଚ ଅତିକ୍ରମ କରି ଯିବାକୁ ପଡ଼ିଥାଏ। ତେଣୁ ଏହି 22 ପାହାଚ ହେଉଛି ତତ୍ତ୍ୱମୟ ଓ ପବିତ୍ରମୟ। ବିଶ୍ୱାସ ରହିଛି ଯେ ପ୍ରତ୍ୟେକ ମଣିଷ 22 ପ୍ରକାରର ପାପରୁ ମୋକ୍ଷ ନିମନ୍ତେ 22 ପାହାଚ ଅତିକ୍ରମ କରିବା ଆବଶ୍ୟକ। 22 ପାହାଚର ଦ୍ୱିତୀୟ ସୋପାନରେ ରହିଛି ଯମଶିଳା। ଶ୍ରଦ୍ଧାଳୁମାନେ ଏହି ଶିଳାକୁ ସ୍ପର୍ଶ କରି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲେ ଅକାଳ ମୃତ୍ୟୁ ହୁଏ ନାହିଁ ଓ ସମସ୍ତ ପାପ ନାଶ ହେବାର ବିଶ୍ୱାସ ମଧ୍ୟ ରହିଛି। 22 ପାହାଚ କୁହାଯାଉଥିଲେ ମଧ୍ୟ ବାସ୍ତବରେ 20ଟି ପାହାଚ ରହିଛି। ପୁରଣ ବା ମୂଳ ସିଂହଦ୍ୱାର ଠାରୁ ନୂତନ ସିଂହଦ୍ୱାର ପର୍ଯ୍ୟନ୍ତ ଲାଗି ରହିଥିବା ଏହି ପାହାଚକୁ 22 ପାହାଚ ବୋଲି କୁହାଯାଏ। 22 ପାହାଚର ପ୍ରତି ପାହାଚର ଉଚ୍ଚ 6 ଫୁଟ 6 ଇଞ୍ଚ ଓ ଓସାର 6 ଫୁଟ ଏବଂ ଲମ୍ବ 70 ଫୁଟ ରହିଛି। ଏହାର ଅଷ୍ଟାଦଶ ପାହାଚ ଠାରୁ ପ୍ରସ୍ଥ 15 ଫୁଟ। ଆନନ୍ଦ ବଜାର ପ୍ରବେଶ ମାର୍ଗରେ ଏହାର 19ତମ ଓ 20ତମ ପାହାଚ ମଧ୍ୟ ରହିଛି, ଯାହା ଅର୍ଦ୍ଧଗୋଲାକାର। ଏହାର ପ୍ରବେଶ ମାର୍ଗରେ ତୃତୀୟ ପାହାଚରେ କାଶୀ ବିଶ୍ୱନାଥଙ୍କ ମନ୍ଦିର ରହିଛି। ଏହି 22 ପାହାଚର 22ଟି ଅଲଗା ନାମ ମଧ୍ୟ ରହିଛି। ବହୁତ କମ୍ ଲୋକମାନେ ଏହା ବିଷୟରେ ଜାଣିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା 22ଟି ପାହାଚର 22ଟି ନାମ କ'ଣ ରହିଛି ଆଜିର ଭିଡ଼ିଓରେ। ତୀବ୍ରା, କୁସୁମବତୀ, ମନ୍ଦା, ଛନ୍ଦବତୀ, ଦୟାବତୀ, ରଜନୀ, ରତିକା, ରୌଦ୍ରା, କ୍ରୋଧା, ବଦ୍ରିକା, ପ୍ରସାରିଣୀ, ବତ୍ରୀ, ମାର୍ଜନୀ, ଖ୍ୟାତି, ରକ୍ତା, ସନ୍ଦୀପନୀ, ଆର୍ଯ୍ୟବନୀ, ସଦନ୍ତୀ, ରୋହିଣୀ, ରମ୍ୟା, ଉଗ୍ରା, କ୍ଷୋଭିନୀ। ତେବେ ଜାଣିପାରିଲେ ଆଜିର ଭିଡ଼ିଓରେ 22 ପାହାଚର କିଛି ଅଲୌକିକ କଥା, ଯାହାକି ତାର କିମ୍ବଦନ୍ତୀ କ'ଣ ରହିଛି ଏବଂ 22 ପାହାଚରେ ନାମ ଗୁଡ଼ାକ କ'ଣ ରହିଛି ଜାଣିପାରିଲେ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଛି। ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଗାମୀ ଦିନରେ ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନରେ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ ଦର୍ଶକ ବନ୍ଧୁ। ଆଜିର ଭିଡ଼ିଓକୁ ଏତିକିରେ ରଖିବା। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ହିନ୍ଦ।